କ'ଣ ମନ ଖରାପ ଲାଗୁଛି କି? ଆଉ ମନ ଖରାପ ଲାଗିବ ନାଇଁ ମୋବାଇଲ ହଜି ପଡ଼ିଗଲା ପାଣିରେ। ତ ବି ଟିକେ ସାବଧାନରେ ଯାହା ବି କରିବାର ଥିଲା ନା। ସାବଧାନରେ ବୋଲି ମୁଁ ଟିକେ ପକେଟରେ ଏମିତି ଟିକେ ଲୁଇଲା ବେଳକୁ ପଡ଼ିଗଲା ପାଣି ଟ୍ୟାପ୍ ଖୋଲା ଥିଲା ବୁଡ଼ି ଖରାପ ହେଇଗଲା ପୁରା। ପୁରା ଦୁଇ ଥର ଗୋଟେ ମାସରେ ଦୁଇ ଥର ମୋବାଇଲ ଯଦି ଦୋକାନକୁ ଯିବ ତାହେଲେ ମଣିଷ କରିବ କ'ଣ କହ? ଆଉ ପଡ଼ବ ନାଇଁ କି ଆଉ ମୋବାଇଲ ଗୋଟେ ଥର ବି। ବନେଇବାକୁ ଦେଇ ଦେଇଛି ଦୋକାନରେ। କେତେ ନେବ କହିଲେ? କେତେ ନେବ କି କାଲି ଜଣା ପଡ଼ିବ। ଗୋଟେ ଦିନରେ ବନେଇବେ ତ? କହିଲା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆମେ ଭଲରେ ଅଛୁ। ଆଉ ଆଙ୍କେ ଟିକେ ଆଜି ଦୁଃଖରେ ଅଛନ୍ତି, କାହିଁକିନା ଏଇ ମାସରେ ହିଁ ତାଙ୍କର ଦୁଇ ଥର ମୋବାଇଲ ଖରାପ ହେଇଛି। ଗଲା ଥର କେତେ ଲାଗିଥିଲା? 1500। ଏବେ କେତେ ଲାଗିବ ବୋଲି କହିଲେ? ଏବେ ବି ସେ 1500 2000 ଖଣ୍ଡେ ଲାଗିବ ବୋଧେ। କ'ଣ କରିବ କି ଝାମେଲା ଗରିବ ଲୋକକୁ। ମୋ ସାଙ୍ଗରେ କଥା ହେଲେ 4:30 ବେଳକୁ କଥା ହେଲେ ମୋ ସାଙ୍ଗରେ। ହଉ ସେ ଭିତରେ ସେ କାଣ୍ଡଟା ହେଇଯାଇଛି। ହଉ ମୁଁ ଜାଣିନାହିଁ। ଘରେ ଆଜି ଧାନ ଧରିକି ଆସିବେ ବୋଲି ମୋତେ ଫୋନ୍ କଲେ। ମୋଟା ଧାନ ଆଣିବି ନା ସରୁ ଧାନ ଆଣିବି ବୋଲି ପଚାରିବା ପାଇଁ ଫୋନ୍ କରିଥିଲେ। ତାପରେ କେମିତି ପକେଟରେ ରଖିଦେଲେ। କ'ଣ କଲେ ଆମକୁ ଜଣା। ମୁଁ ଭାବିଲି ଲେଟ୍ରେ ଆସିବେ ବୋଲି ମୁଁ ବାହାରେ ବସିଛି। ଲେଟ୍ରେ ତ ଆସିବେ, ଟିକେ ଲେଟ୍ରେ ରୋଷେଇ କରିବି। ଦେଖିଲା ବେଳକୁ ଇଆଡ଼େ ହର୍ନ ମାରୁଛନ୍ତି କବାଟ ଖୋଲିବା ପାଇଁ। ମୁଁ ଭାବିଲି ଏତେ ଜଲ୍ଦି ନେଇ ଆସିଲେ ନା କ'ଣ। ଦେଖିଲା ବେଳକୁ କିଣି ଆଣିଛି ମୋବାଇଲ। କି ଲୋକଟା। ମିଟୁ ମନକୁ କ'ଣ? ନା ନୂଆ ମୋବାଇଲ ଦରକାର ଅଛି ବୋଲି ସେମିତି କରୁଛ? ନାଇଁ ମ ନୂଆ ମୋବାଇଲ କୋଉଠୁ ପଇସା କାଇଁ? ପଇସା ନାହିଁ ପତ୍ର ନାହିଁ ନୂଆ ମୋବାଇଲ ମୁଁ ସବୁ। ଚା ପିଇବା ପାଇଁ ଇଚ୍ଛା ହେଉଛି ଯେ ପିଇବି ନାହିଁ। ପିଇ ନାହିଁ ପେଟ ଡକ୍ଟର ଗ୍ୟାସ୍ ମନା ହେଇଯିବ। କରୁଛି। କଫି ପିଇବୁ କି? କଫି କାନ୍ଦୁଛି ଘରେ ପିଉନୁ ବନେଇକିନା। ଡକ୍ଟର ମନା କଲା ବୋଲି ପିଉନାହିଁ। ପିଉନଥିଲି କି ଆଗରେ କେତେ ପିଉଥିଲି। କ'ଣ କରିବା? ବଡି ମସ୍ତ ଅଛି ନାଇଁ? ବଢ଼ିଆ ଦୁଶୁଛି କ'ଣ ବଡ଼ି। ବଢ଼ିଆ ଦୁଶୁଛି ତ ବଡ଼ି। ହଁ ମୁଁ ଏବେ ରୋଷେଇ କରେ। ମୁଁ ଜଗିଥିଲି ଧାନ ନେଇ ଆସିବେ, ଆଉ ଟିକେ ଲେଟ୍ରେ ରୋଷେଇ କରିବି, ନହେଲେ ଭାତ ଥଣ୍ଡା ହେଇଯିବ। ମୋବାଇଲ କୁହ। ମୋବାଇଲ ନାହିଁ ହାତରେ, ଟିକେ ଡର ଲାଗୁଛି ନା? ତୋର ମୋବାଇଲ ଘାଣ୍ଟିବି ଆଉ କ'ଣ? ମୋର ଡାଟା ସରିଯାଇଛି। ଏକ୍ସଟ୍ରା ଡାଟା ପକାଇଛି ପରଦିନ, ସେଇ ଡାଟା ଅଛି। ଭିଡ଼ିଓ ଅପଲୋଡ଼ କରୁଛି ବୋଲିକିନା ପକାଇଛି ହେଲା। ଆଣିଲ କି ଦୋକାନରୁ? କ'ଣ ଆଣିଲ? ସାବୁନ 4ଟା। ଏ ସାବୁନ ଲକ୍ ସାବୁନ 2ଟା। ଆଉ କପଡ଼ା ଧୋଇବା ସାବୁନ 2ଟା। ଆଉ ଇନୋ ଗୋଟେ। ପିଇ ଦିଅ ଖାଲି ପେଟ। ଗରମ ପାଣିରେ ପିଇବ କି? ନାଇଁ ଥଣ୍ଡା ପାଣି। ଆଙ୍କର ଆଜି ଟିକେ ମୁହଁଟା ଶୁଖି ଯାଇଛି। କ'ଣ କରିବି? ଟେନସନକୁ ଖରାପ ହେଇଗଲା। କ'ଣ କରିବା? ଗୋଟେ ମାସରେ 2 ଥର ଏମିତି ହବ। ଗରିବ ଲୋକ ତୁଣ୍ଡରେ ଗା ହବ। ସାବୁନ ଗୋଟେ ନେଉଛି। ଭାତ ମୁଁ ରୋଷେଇ କରି ସାରିଲି। କହିଦିଅ। ରେଡି? ହଁ ପୁରା ତରତର ହେଇଯାଉଛନ୍ତି। ଖାଇବା ପାଇଁ କେମିତି ହେଉଛନ୍ତି? ଥଣ୍ଡା ହେଲା କି? ନାଇଁ ଗରମ ଅଛି। ବେଶୀ ଥଣ୍ଡା ହେଲେ ବି ଖାଉନାହାନ୍ତି ସୁକୁମାରିଆ ମାନେ। ଖୁମ୍ପା ଖୁମ୍ପି ପୁରା ଖୁମ୍ପା ଖୁମ୍ପି ଚଲେଇଛନ୍ତି। ଆଙ୍କର ନେଇକି ମୁଁ ଜାଣିଦେଲି, ଖୁଆଇଲେ ପେଟ ପୁରିଗଲେ ଖୁମ୍ପା ଖୁମ୍ପି ଆରମ୍ଭ କରୁଛନ୍ତି।
ଯାତ୍ରା ଦେଖନ୍ତୁ ତାଙ୍କର ଅନ୍ଧାର ସୁକୁମାରିଆ ଗରମ ଅଛି ସେଟା କେତେ ଗେଲ କରିଥାନ୍ତି ଏମାନଙ୍କୁ ମୋତେ କାମୁଡ଼ି ଦେଇଛନ୍ତି ଫୁଙ୍କି ଦେଇଛନ୍ତି ଡରାଇ ଦେଇଛନ୍ତି ମୋତେ ଆଉ କ'ଣ କରିବା ଚୁଏ ପାଇଁ ମିଟୁ ଟୁ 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 କେତେ ବଢିଆ ଲାଗଲା ନା ହାଇ ଲାଗଲା ହଁ ଗରମ ପହଞ୍ଚିଲା କି ପାଟି ହନୁମାନ ଏଇଠି ଅଛି ଦୌଡ଼ି ଧରୁଛି ଦି ହାତରେ ଖାଇବା ପାଇଁ ସେମାନେ ସେମିତି ହଉଛନ୍ତି ଗରମ ଗରମ ଖୁଆଇଦିଅ ଖାଇ ପାରିଲେ ଖାଇବେ ଆଉ କ'ଣଟା ଗୋଟେ ଚାମଚ ଦେଉନ ଭଲସେ ଖାଇବେ ନାଇଁ ଗରମ ଅଛି ବେଶୀ ଯାଏ ମୁଁ ମୋର ଭାତ ଦେଖେ ବାଇଗଣ ଖାଇବ କି ମିଟୁ ବାଇଗଣ ବସେଇছিল ମୁଁ ଭୁଲି ଯାଇଛି ଏଠି ମୋ ପାଇଁ ବାଇଗଣ ପୋଡ଼ୁଛି ତାଙ୍କ ପାଇଁ ଅମୃତଭଣ୍ଡା ଡାଲି କରିଦେଇଛି ମୁଁ ତ ଖାଇବିନି ଅମୃତଭଣ୍ଡା ଭାତ ହେଇଗଲାଣି ବୋଧେ କ'ଣଟା ଖୁଆଇବ ଆଜି ମତେ ତମ ପାଇଁ ଅମୃତଭଣ୍ଡା ଡାଲି କରିଛି ମୋ ପାଇଁ ବାଇଗଣ ପୋଡ଼ା ବାଇଗଣ ଆଉ ଟମାଟୋ ପୋଡ଼ା ଅମୃତଭଣ୍ଡା ତମେ ଖାଇବ ନାହିଁ କି ଖାଉନି କ'ଣ ପାଇଁ ଜାଣିନ କ'ଣ ପାଇଁ କହିଲେ ତ ଜାଣିବି ପ୍ରେଗନେନ୍ସିରେ ଖାଆନ୍ତିନି ଅମୃତଭଣ୍ଡା ଖାଇଲେ କ'ଣ ହୁଏ କି କ'ଣ ହୁଏ ସେଟା ମୁଁ କହିପାରିବି ନାହିଁ ଖାଆନ୍ତିନି ବୋଲି ଜାଣିଛି ହେଲେ ଏବେ କ'ଣ କରୁଛ ଶୁଣିଛି ସେଇଆ ତ ଏ ଭର୍ତ୍ତା ବନେଇ ଦେଉଛି ବାଇଗଣ ଟମାଟୋ ପୋଡ଼ି ଗୋଟେ ବାଇଗଣ ଗୋଟେ ଟମାଟୋ ପୋଡ଼ି ଦେଲି ଭର୍ତ୍ତା ବନଉଛି ଆଳୁ ଆଳୁ ନାହିଁ ତମେ ଦୋକାନ ଯାଇଥିଲ ଆଣ ବୋଲି କହିଲି ପରା କେତେବେଳେ କହିଥିଲ ଦୋକାନ ଗଲା ବେଳକୁ ମୋତେ କହିନ ଆଳୁ ଆଣିବା ପାଇଁ କେମିତି କହି ନାହିଁ ଆଉ ସବୁବେଳେ ଆଙ୍କର ବହୁତ ଗେନ୍ଦରି ଗେନ୍ଦରି କ'ଣ ଆଳୁ ଆଣିବା ପାଇଁ ଗଲେ 100 ଟଙ୍କା ଦେଇକିନା ଯାଇଥିଲି ବାରିରୁ 4ଟା ଅମୃତଭଣ୍ଡା ନେଇ ଆସିଛନ୍ତି ତୋଳିକି ଆଣିଛନ୍ତି ତ ମୁଁ ତ ଖାଉନି ତାଙ୍କ ଭାଇ ବି କୁଆଡ଼େ କୁଆଡ଼େ ପଳେଇ ଯାଉଛନ୍ତି ହେଲେ ଖାଇବା ଲୋକ ଏକଲା ମୁଁ କହିଲି ଆଜି ତ ଡାଲି ସାଙ୍ଗରେ ରାନ୍ଧିଦେଲି କାଲିକୁ ଆଳୁ ସାଙ୍ଗରେ କରିଦେବି ଏ ଲୁଣିଆ ହେଇଯିବ ଯା ଟମାଟୋ ପକେଇଛି ଲୁଣିଆ ହେଇଯିବ ନା ଫାଷ୍ଟ ଥର କର ଠିକ୍ ଥିଲା ହବ ସେତିକି ହବ ଲୁଣ ମୁଁ ଭିତରେ ବି କମ୍ ଖାଏ କହିଲି ତମେ କହିଲ କ'ଣ କହିଲ କୁହ ମୁଁ କହିଲି ଇନୋ ଗୋଟେ ଆଣିବି ଆଉ ସାବୁନ 2ଟା ଆଣିବି ଗାଧୋଇବା ସାବୁନ ଆଉ ସର୍ଫ କପଡ଼ା ଧୋଇବା ସାବୁନ 2ଟା ଆଣିବି ଆଉ ପ୍ୟାକେଟ୍ 2ଟା ଆଣିବି ବୋଲି କହିଲି ରାନ୍ଧିଦିଅ ଖାଲି ଅମୃତଭଣ୍ଡା କେମିତି କହିନାହିଁ କୁହ ତ ଦୁଇଥର ମୁଁ କହିଲି ଖାଲି ଅମୃତଭଣ୍ଡା ମୁଁ କହିଥିଲି କି ସେମିତି ତମେ କହିଲ ସେମିତି ଆଉ ହେଲେ ଖାଲି ଅମୃତଭଣ୍ଡା କାହିଁ ସେଠି କାଟି ରଖିଛ କି ମୋର ପାଇଁ କାଟିକି ରଖିଛି ସକାଳେ ପାରିବ ନାହିଁ ବିଜାର ଲାଗୁଛି ଅଧଘଣ୍ଟା କଞ୍ଚା ଲଙ୍କା ପକାଇବୁ କି 2ଟା ହେଲେ ବାଇଗଣ ପୋଡ଼ିଥାନ୍ତୁ ଲ ଗୋଟେ ପୋଡ଼ିକିନା ପୋଡ଼ିଛି ତମକୁ ଦେବି ନାହିଁ ନା ତମେ ଖାଲି ଡାଲି ଖାଅ ସେଟା ସରେଇବାର ଅଛି ତରକାରୀ ଆଜିର 2ଟା ରାନ୍ଧିଥିଲେ କ'ଣ ତମକୁ ଦେଇଥାନ୍ତି ଟିକେ ଦେଇଥାନ୍ତୁ ଆକୁ ଏଇଟା ଭାଗ ମିଳିବ ନାହିଁ ମୋତେ ଆଉ ହଁ 2ଟା ପୋଡ଼ି ନାହିଁ ଗୋଟେ ପୋଡ଼ି ଦେଲି ଆଉ କ'ଣ କରିବ ତୋର ଡାଲି ଅଛି ସେଟା ସରେଇ ଦେଇଛି କେମିତି ସରେଇଲୁ ଖାଇକି ଆଉ ଟିକେ ଅଧିକା ବନେଇଥାନ୍ତୁ ଅଧିକା ରଖିଥାନ୍ତୁ ହେଲା ଅଧିକା
ପାଚିଥାନ୍ତା ଯେ ଲୋକ ଦେଖିଦେଲେ ନେଇଯିବେ ବୋଲିକି ସବୁ ନେଇଯାଉଛନ୍ତି। ସେଦିନ କଦଳୀ ଭଣ୍ଡା ଗୋଟେ କିଏ ଚୋରେଇକିନା ନେଇଗଲା। ଫାଲତୁ ଲୋକଟା ଗୋଟେ ଛୁଇଁବାକୁ ହାତ ବି ଧରୁ ନାହିଁ ଲୋକଙ୍କର। ପାଣି ନେଇ ଆସେ ପାଣି ଟିକେ ନେଇ ଆସେ। ଆଉ ତୋର ମିଟୁ ମାନେ କ'ଣ କରୁଛନ୍ତି? ବସିଛନ୍ତି। କାଇଁ ମିଟୁ ମିଟୁ ରାଜାରାଣୀ ରାଜାରାଣୀ ଶୋଇବ ଶୋଇପଡ଼ିବ ଏ ଡବା ଭିତରେ ପୁରେଇବି ନା ଏମିତି ଶୋଇବି? ଏମିତି ଏକା ଶୋଇବି? ହଉ ଠିକ୍ ଅଛି। ପାପା ଏ ଦୁଇ ଜଣ ସୁନା ମିଟୁ ମୋର ମାନେ ବହୁତ ଲଭ୍ କରୁଛନ୍ତି ଦୁଇ ଜଣକୁ ଦୁଇ ଜଣ। ଆଉ ମୋତେ ବି ବେଶୀ ଲଭ୍ କରୁଛନ୍ତି। ସୁନ୍ଦର ଡାଲି କରି ଦେଇକି ମଝିରେ ଦେବି ନା ସାଇଡ଼ରେ ଦେବି? ସାଇଡ଼ରେ ଦେବି। ଲଙ୍କା ଗୋଟେ ଅଛି ତ ଫ୍ରେଣ୍ଡସ୍ ଆମେ ତ ବାହାରେ କୁଆଡ଼େ ଯାଇପାରୁନୁ କି ଖାଇପାରୁନୁ ବାହାରେ କୋଉଠି ଖାଉନୁ ନା? କିଛି ନାହିଁ। ମୁଁ ସେଇ କଥା କହିବାକୁ ଚାହୁଁନି ବାହାରେ ଖାଇବା ପାଇଁ ଯିବ କି ମାନେ ବାହାରେ ଏମିତି ଭଲ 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 ଭିଡ଼ିଓ ତ ଆମେ କରିପାରୁନୁ। ଏମିତି ଘରେ ହିଁ ବ୍ଲଗ୍ ଭିଡ଼ିଓ କରୁଛି। ଆଉ ସର୍ଟସ୍ ତ ମୁଁ ଏବେ କରିପାରିବିନି କାହିଁକିନା ଏଇ ଟାଇମ୍ରେ ମୋତେ ବହୁତ ବିଜାର ଲାଗୁଛି। ଆଉ ମାନେ ବେଶୀ ସମୟ ଠିଆ ହେବା ପାଇଁ ବି ଆଉ ଏକୁଟିଆ ରହୁଛି ତ ଅଳସୁଆ ବି ବଢ଼ିଯାଉଛି। ସେଥିପାଇଁ ମୁଁ ସର୍ଟସ୍ ଆଉ ବନେଇ ପାରୁନି। ତ ଏମିତି ଘରର ବ୍ଲଗ୍ସ ଘରେ ଯାହା କରୁଥିଲି ଖାଉଥିଲି କ'ଣ କରିବି ଘରେ ଏଇସବୁ ମୁଁ ଦେଖେଇ ପାରିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି ବାଏ ବାଏ। ଏବେ ଆମେ ଖାଉଛୁ ଦେଖନ୍ତୁ ମୋର